ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଶନୀ ଆପଣମାନଙ୍କୁ ଓଡ଼ିଆ କେରିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଏକ ଆଶ୍ଚର୍ଯ୍ୟଜନକ ସତ୍ୟ ଘଟଣା ବିଷୟରେ କୁହାଯାଇଛି, ଭଗବାନ ଶିବଙ୍କ ପରମ ଭକ୍ତ ଥ୍ୟୁମନ୍ ବିଷୟରେ। ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ। ଥ୍ୟୁମନ୍ ଶିବଲିଙ୍ଗରେ ମାଂସର ଭୋଗ ଚଢ଼ାଉଥିଲେ। ଏପରି କରିବା ଦ୍ୱାରା ଦେବଙ୍କ ଦେବ ମହାଦେବ କ'ଣ କରିଲେ, ତାହା ଆସନ୍ତୁ ଜାଣିବା। ଏହି ସତ୍ୟ ଘଟଣାଟି ଏକ ନୟନାରର ଅଟେ। ନୟନାରର ଅର୍ଥ ହେଉଛି ଶିବଭକ୍ତ। ଏପରି 63ଟି ନୟନାର ଅର୍ଥାତ୍ ଶିବଭକ୍ତ ଅଛନ୍ତି। ସେମାନଙ୍କ ସହ ଘଟିଥିବା ଚମତ୍କାର ବିଷୟରେ ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରିଯିବ ଏବଂ ଭଗବାନ ଶିବଙ୍କ ପ୍ରତି ଆପଣଙ୍କ ବିଶ୍ୱାସ ମଧ୍ୟ ବଢ଼ିଯିବ। ଆଜିର ଏହି ସତ୍ୟ ଘଟଣାଟି ଏପରି ହିଁ ଏକ ନୟନାର ବା ଶିବଭକ୍ତର ଅଟେ। ବାକି ନୟନାରମାନଙ୍କ ସତ୍ୟ ଘଟଣା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ ଓମ୍ ନମଃ ଶିବାୟ ବା ହର ହର ମହାଦେବ ଲେଖନ୍ତୁ। ଏକ ବିଖ୍ୟାତ ଧନୁର୍ଦ୍ଧର ଥ୍ୟୁମନ୍ ଦିନେ ଶିକାର ପାଇଁ ଗଲେ। ଜଙ୍ଗଲରେ ତାଙ୍କୁ ଏକ ମନ୍ଦିର ଦେଖାଗଲା। ସେଠାରେ ଏକ ଶିବଲିଙ୍ଗ ଥିଲା। ଥ୍ୟୁମନ୍ର ମନରେ ଶିବଙ୍କ ପ୍ରତି ଗଭୀର ପ୍ରେମ ଭାବ ଜାଗ୍ରତ ହେଲା ଏବଂ ତାକୁ ଶିବଲିଙ୍ଗରେ କିଛି ଅର୍ପଣ କରିବାକୁ ଇଚ୍ଛା ହେଲା। କିନ୍ତୁ ବୁଝିପାରୁନଥିଲା କି କିପରି ଓ କ'ଣ ଅର୍ପଣ କରିବ ଓ କେଉଁ ବିଧିରେ ଏହି କାମ କରାଯାଏ। ସେ କିଛି ବାଟ ନ ପାଇ ଶେଷରେ ନିଜେ ଯାହା ଶିକାର କରିଥିଲା, ସେହି ମାଂସକୁ ଅର୍ପଣ କରିଦେଲା ଏବଂ ଖୁସି ମନରେ ସେଠାରୁ ଫେରିଗଲା। ଭଗବାନ ଶିବ ମଧ୍ୟ ତାହା ସ୍ୱୀକାର କରିନେଲେ। ସେ ମନ୍ଦିରର ହେଫାଜତ ଗୋଟିଏ ବ୍ରାହ୍ମଣ କରୁଥିଲା। ବ୍ରାହ୍ମଣଟି ମନ୍ଦିରଠାରୁ କିଛି ଦୂରରେ ରହୁଥିଲା। ସେ ଶିବଙ୍କ ଭକ୍ତ ଥିଲା, କିନ୍ତୁ ପ୍ରତିଦିନ ମନ୍ଦିରକୁ ଆସିପାରୁନଥିଲା। ତେଣୁ ସେ 15 ଦିନରେ ଥରେ ଆସୁଥିଲା। ଦିନେ ବ୍ରାହ୍ମଣ ସେହି ମନ୍ଦିରରେ ପହଞ୍ଚି ଦେଖିଲା, ଶିବଲିଙ୍ଗ ପାଖରେ ମାଂସ ପଡ଼ିଛି। ସେ ଆଶ୍ଚର୍ଯ୍ୟ ହୋଇଗଲା। ଏହା ଭାବିଲା କି ଏହା କୌଣସି ପଶୁର ହିଁ କାମ ହୋଇଥିବ। ସେ ମନ୍ଦିରକୁ ସଫା କରିଲା ଏବଂ ତା ନିଜ ପୂଜାର୍ଚ୍ଚନା କରି ସେଠାରୁ ଚାଲିଗଲା। ତା ପରଦିନ ପୁଣି ଥ୍ୟୁମନ୍ କିଛି ମାଂସକୁ ଆଣି ଭୋଗ ଚଢ଼ାଇଲା। ପୂଜା କିପରି କରାଯାଏ, ତାକୁ ତ ଜଣା ନଥିଲା। ସେଠାରେ ବସି ଭଗବାନ ଶିବଙ୍କୁ ମନର କଥା କହିବାରେ ଲାଗିଲା। ଏପରି ଭାବରେ ସେ ପ୍ରତ୍ୟେକ ଦିନ ମାଂସର ଭୋଗ ଲଗାଉଥିଲା। ଦିନେ ସେ ଭାବିଲା, ମନ୍ଦିରକୁ ସଫା କରିବା ଦରକାର, କିନ୍ତୁ ତା ପାଖରେ ପାଣି ଆଣିବା ପାଇଁ କିଛି ଜାଗା ନଥିଲା। ତେଣୁ ସେ ଝରଣା ପର୍ଯ୍ୟନ୍ତ ଗଲା, ନିଜ ପାଟିରେ ପାଣି ଆଣି ଏବଂ ସେଇ ପାଣି ଲିଙ୍ଗ ଉପରେ ଢାଳିଦେଲା। ପୁଣି ଯେବେ ବ୍ରାହ୍ମଣ ଶିବ ମନ୍ଦିରକୁ ଆସିଲା, ସେଠାରେ ମାଂସ ଓ ଛେପ ଦେଖି ତାକୁ ଘୃଣା ଆସିଲା। ସେ ଭାବିଲା, ଏପରି କୌଣସି ପଶୁ କରିପାରିବ ନାହିଁ, ଏହା କେଉଁ ମଣିଷର ହିଁ କାମ ଅଟେ। ସେ ପୁଣି ମନ୍ଦିରକୁ ସଫା କରିଲା। ଲିଙ୍ଗକୁ ଶୁଦ୍ଧି କରିବା ପାଇଁ ମନ୍ତ୍ର ପଢ଼ି ପୂଜା ପାଠ କରି ଘରକୁ ପଳାଇଗଲା। କିନ୍ତୁ ଯେତେଥର ସେ ବ୍ରାହ୍ମଣ ସେ ମନ୍ଦିରକୁ ଆସୁଥିଲା, ତାକୁ ଶିବଲିଙ୍ଗ ଅଶୁଦ୍ଧ ଅବସ୍ଥାରେ ହିଁ ଦେଖୁଥିଲା। ଦିନେ ସେ ବ୍ରାହ୍ମଣ ଲୁହଭରା ଆଖିରେ ଭଗବାନ ଶିବଙ୍କୁ ପଚାରିଲା, "ହେ ଦେବଙ୍କ ଦେବ ମହାଦେବ, ଆପଣ ନିଜର ଏତେ ଅପମାନ କିପରି ସହୁଛ?" ମହାଦେବ ଭକ୍ତର ଦୁଃଖ ନ ଦେଖି କହିଲେ, "ଯାହାକୁ ତୁମେ ଅପମାନ ଭାବୁଛ, ତାହା ଅନ୍ୟ ଏକ ଭକ୍ତର ଅର୍ପଣ ଅଟେ। ମୁଁ ଭକ୍ତିରେ ବାନ୍ଧି ହୋଇ ରହିଛି ଏବଂ ସେ ଯାହା ବି ଅର୍ପଣ କରୁଛି, ତାକୁ ମୁଁ ସ୍ୱୀକାର କରୁଛି।" ବ୍ରାହ୍ମଣଟି କାନ୍ଦି କାନ୍ଦି ପ୍ରଶ୍ନ କଲା, "ହେ ମହାଦେବ, ମୁଁ ଆପଣଙ୍କୁ ପୂଜା କରିବା ପାଇଁ ଏହି ଭୟଙ୍କର ଜଙ୍ଗଲକୁ ଆସୁଛି ଏବଂ ଆପଣଙ୍କ ପୂଜା ଅର୍ଚ୍ଚନା କରୁଛି। ତଥାପି ଆପଣ ସେହି ଭକ୍ତିରେ ବନ୍ଧା ହୋଇଛନ୍ତି, ଯିଏ ଆପଣଙ୍କୁ ଅପବିତ୍ର କରିଦେଉଛି।" ଭଗବାନ ଶିବ ହସି କହିଲେ, "ତୁମକୁ ଏହାର ଉତ୍ତର ପାଇବାକୁ ହେଲେ ତା ଭକ୍ତିଭାବକୁ ବୁଝିବାକୁ ହେବ। ଯଦି ତୁମେ ତା ଭକ୍ତିଭାବକୁ ପରୀକ୍ଷା କରିବାକୁ ଚାହୁଁଛ, ତେବେ ଏ ପାଖରେ କେଉଁଠି ଲୁଚିଯାଅ ଓ ଦେଖ, ସେ ଏବେ ଆସୁଥିବ।" ଏହା ଶୁଣି ବ୍ରାହ୍ମଣ ଏକ ଲଟାବୁଦା ପଛରେ ଲୁଚିଗଲା। ଠିକ୍ ସେହି ସମୟରେ ଥ୍ୟୁମନ୍ ମାଂସ ଓ ପାଣି ଧରି ସେଠାରେ ପହଞ୍ଚିଲା। ସେ ଏହା ଦେଖି ଆଶ୍ଚର୍ଯ୍ୟ ହେଲା, ପ୍ରତିଦିନ ଭଳି ଭଗବାନ ଶିବ ସେ ଚଢ଼ାଉଥିବା ମାଂସ ସ୍ୱୀକାର କରୁନାହାନ୍ତି। ସେ ଏହା ଭାବିଲା କି ସେ କୌଣସି ପାପ କରିଦେଇଛି। ସେ ଶିବଲିଙ୍ଗଟିକୁ ଭଲ ଭାବରେ ପାଖକୁ ଯାଇ ଦେଖିଲା ତ ସେ ଦେଖିଲା, ଲିଙ୍ଗର ଡାହାଣ ଆଖିରୁ ରକ୍ତ ଝରୁଛି। ସେ ସେଇ ଆଖିରେ କିଛି ଚେରମୂଳି ଲଗାଇଲା। ଭାବିଲା ଠିକ୍ ହୋଇଯିବ। କିନ୍ତୁ ଆଖିରୁ ଅଧିକ ରକ୍ତ ବୋହିବାରେ ଲାଗିଲା। ଶେଷରେ ସେ ତା ନିଜ ଆଖିକୁ ଦେବ ବୋଲି ନିର୍ଣ୍ଣୟ କଲା। ସେ ତା ସରମଣିରୁ ସରଟିଏ ଆଣି ତା ଡାହାଣ ଆଖିକୁ କାଢ଼ି ଲିଙ୍ଗରେ ଲଗାଇଦେଲା। ସାଙ୍ଗେ ସାଙ୍ଗେ ଲିଙ୍ଗରୁ ରକ୍ତ ବୋହିବା ବନ୍ଦ ହୋଇଯିବା ଥ୍ୟୁମନ୍ ଦେଖିଲା। ପୁଣି ଦେଖିଲା, ବାମ ଆଖିରୁ ମଧ୍ୟ ରକ୍ତ ବାହାରୁଛି। ସେ ତତ୍କାଳ ତା ଅନ୍ୟ ଆଖିକୁ କାଢ଼ିବା ପାଇଁ ସରଟିକୁ ଉଠାଇଲା ଏବଂ ଭାବିଲା କି ଯଦି ମୁଁ ଏ ଗୋଟିଏ ଆଖିକୁ କାଢ଼ିଦେବି, ତେବେ ମୁଁ ଆଉ ଦେଖିପାରିବି ନାହିଁ କି ସେଇ ଆଖିକୁ ଶିବଲିଙ୍ଗର କେଉଁଠାରେ ଲଗାଇବି। ଏହାପରେ ସେ ଶିବଲିଙ୍ଗର ଦ୍ୱିତୀୟ ଆଖି ଉପରେ ନିଜର ପାଦକୁ ରଖିଲା, ତାକି ସେ ନିଜର ଅନ୍ୟ ଆଖିକୁ ଶିବଲିଙ୍ଗର ସଠିକ୍ ଜାଗାରେ ଲଗାଇ ପାରିବ। ଏହିପରି ଭାବରେ ଶିବଲିଙ୍ଗ ଉପରେ ପାଦଟିକୁ ରଖି ତା ବାମ ଆଖି କାଢ଼ି ଠିକ୍ ଜାଗାରେ ଲଗାଇଦେଲା। ଥ୍ୟୁମନ୍ର ଅପାର ଭକ୍ତିକୁ ଦେଖି ଭଗବାନ ଶିବ ତାକୁ ଦର୍ଶନ ଦେଲେ ଓ ତା ଆଖି ଫେରାଇ ଦେଲେ, ଯାହାଫଳରେ ଥ୍ୟୁମନ୍ ଭଗବାନଙ୍କୁ ଦେଖିପାରିଲା ଏବଂ ଶିବଙ୍କ ପାଦ ତଳେ ସାଷ୍ଟାଙ୍ଗ ଦଣ୍ଡବତ ପଡ଼ିଲା। ଯାହାକୁ ଆଜି କାନ୍ନାପ୍ପା ନୟନାର ନାଁରେ ଜଣାଯାଉଛି। କାନ୍ନା ହେଉଛି ଆଖି ଅର୍ପଣ କରିବା ବାଲା ଏବଂ ନୟନାର ହେଉଛି ଶିବ ଭକ୍ତ। ପାଖରେ ଲୁଚି ବ୍ରାହ୍ମଣ ସବୁ ଦେଖୁଥିଲା। ସେ ଜୋର ଜୋର ସେ କାନ୍ଦିବାରେ ଲାଗିଲା ଏବଂ ମହାଦେବଙ୍କ ଆଗରେ ଦଣ୍ଡବତ ହୋଇ କ୍ଷମା ମାଗି କହିଲା, ହେ ପ୍ରଭୁ, ଯେବେ ମୁଁ ଆପଣଙ୍କ ପୂଜା କରିବା ପାଇଁ ଏଠାକୁ ଆସୁଥିଲି ତ ଖାଲି ଫଳ ପାଇବାର ଆଶା ରଖିଥିଲି, ତେଣୁ କେଉଁଠି ନା କେଉଁଠି ମୋ ଭକ୍ତି କମିଯାଉଥିଲା। କିନ୍ତୁ ଥ୍ୟୁମନ୍ ଯାହା କରୁଥିଲା ପୁରା ମନରେ କରୁଥିଲା। ଧନ୍ୟ ପ୍ରଭୁ, ଧନ୍ୟ। ମହାଦେବ ଏ ଘଟଣାରୁ ସଂସାର ପାଇଁ କିଛି ଶିକ୍ଷା ପ୍ରଦାନ କରିଛନ୍ତି କି ଭକ୍ତି ପାଇଁ ମନରେ ଭକ୍ତିଭାବ ରହିବା ଜରୁରୀ ଅଟେ, ନା କି ଫଳ ପାଇବାର ଲାଳସା ରହିବା ଦରକାର। ଭଗବାନ ଶିବଙ୍କୁ ଭୋଳାନାଥ ଏଥିପାଇଁ କୁହାଯାଏ କି ସେ ଭକ୍ତର ଭକ୍ତି ସରଳରୁ ଅତି ସରଳ ମାଧ୍ୟମରେ ସ୍ୱୀକାର କରିନିଅନ୍ତି। ବାସ୍, ତା ପ୍ରାର୍ଥନା ଶୁଦ୍ଧି ଓ ନିସ୍ୱାର୍ଥପର ହେବା ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।